हरि ओम। ओम नमो भगवते वासुदेवाय। नमो भगवते वासुदेवाय। नमो भगवते वासुदेवाय। ओम नमो भगवते वासुदेवाय। मंगलाचरण वागीशाजस्य वंदने लक्ष्ये सूर्य च वक्षसि जसते हृदय वसति तनुष्यं भजे विश्व सर्वदिवालक्षणं श्रीकृष्णाख्य परोध्याम जगोध्याम नमामि तत माधव माधव वैश्य सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगु लंघयते गिरि जत्कृपाह तमः वंदे परमानंद हो माधव जो ब्राह्मण रुद्रेणं तु स्तुतन्ति दैवस्तव देवसंग पद पश्यन्ति जो समज्ञ ध्यान वसते गद गदे मनसा पश्यन्ति जो जोगिना दर्शन्ते न बुद्धिसुरासुरगण देवायस्तुते नमः नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत् निर्गलं कल्पितं फलविमुखाभिद्रव्ययुक्तं पिपतं भागवतं रसमालयितं नवम अध्याय षष्ठ स्कंद नवम अध्याय शुक उवाच बोल प्रबंधवार हरि बोल सुण परीक्ष नृपवर कृष्ण महिमा अगोचर सुण हे से विश्वरूप सुण हे से हे विश्वरूप त्रिशिर थिला नृपवर एक मुखरे हे सोमपान कर इसे हो प्रतिदिन द्वितीय सुराह पान करे अर्णभक्षि तृतीय रे से विष्णु रूपी नारायण देवंको ईश्वहत से विश्वरूपी नारायण देवगण को उच्च स्वर डाकी दियहि अब्रिभाग जो जेणु से माने हे पितृगर्भ देव मानक हुत हुआणी यज्ञ रे भाव अनुपमणि देले असुर मानकरे यज्ञ भाग को परोक्षरे जदि पदेवे हे पिता तार ताहांको करी अनादर पुनि से मातृ स्नेह वश होइन अर्जिहिला अजस्र मातृपक्षरे हे स्नेह करी हेमंते कर्म से आचरी हेमंते देवहंक दे हेलन
ଦେଖି ତାହାର ଦେଖି ତାହାର ଘମବାନ ସମୟେ ହୋଇ ଖରତର ରୋଷେ ଛେଦିଲା ତାର ଶିର ଯେ ମୁଣ୍ଡ କରେ ହେ ସୋମପାନ ତାହାକୁ କରହନ୍ତି ଛେଦନ ଜନ୍ମିଲା ହୋଇ ପକ୍ଷୀ ଏକ ନାମ ତା ହୋଇଲା ଚାରକ ସୁରାପାନ ଯେହେଉ ସୁରାପାୟ ଯେହେଉ ମସ୍ତକ ଛେଦନ୍ତି ସେ ହେଲା ଚଟକା ଆଉ ଅନ୍ୟ ଭୋଜି ମହସ୍ତକ ତାର ହୋଇଲା ଚିତ୍ତହର ଆକାର ଏମନ୍ତେ ସେ ବିଶ୍ୱରୂପର ଇନ୍ଦ୍ର ଛେଦିଲେ ହେ ଯହୁଁ ଶିର କର ଅଞ୍ଜଳି ପ୍ରଣାମୀଣ ବ୍ରହ୍ମ ହତ୍ୟା କହଲେ ଗ୍ରହଣ ଏ ପାପ ଲୋକ କରେ ନିନ୍ଦା ଇନ୍ଦ୍ର ପାଇଲେ ହେ ମତେ ବାଧା ଆଉ ଆମିର ବୁଦ୍ଧି ଆମିର ବିଶୁଦ୍ଧ ନିମନ୍ତେ ବିଭାଗ କରି ଏହି ମତେ ସ୍ଥିରୀଭୂତ ଜହଳ ଦ୍ରୁମଠାରେ ଅର୍ପିଲେ ମହନ୍ତ ପ୍ରକାରେ ଭୂମି ଘେନିଲେ ହେ ତାର ଚାରି ଖାତ ପୂରଣ ବରବରି ବ୍ରହ୍ମ ହତ୍ୟା ତେହେଣୁ ଉପରେ ଅଦ୍ୟପି ଦିଶ ହଇ ଭୂମିରେ ଦ୍ରୁମେ ଯେ ଚାରି ଭାଗ ନେଲେ ଛେଦନେ ବଢ଼ିବାର ବଳେ ନିର୍ଜ ସ୍ୱରୂପେ ହେ ହାଙ୍କର ପାପ ଦିଶଇ ନୃପବର କାମ ବସରେ ହେ ସ୍ତ୍ରୀ ଜନ ସମ୍ଭୋଗେ ହେ ବହ ପ୍ରତିଦିନ ଏ ରୂପେ ବକହ ବରହକୁ ପାଇଣ ଚାରି ଭାଗ ହେଲା ଗ୍ରହଣ ରଜ ରୂପରେ ହେ ପ୍ରୀତି ମାସ ଏବେ ହୁଁ ବାପ ହୋଏ ଦୃଶ୍ୟ ପାପର ଶେଷେ ହେ ଚାରି ଅଂଶ ଜଳକୁ ଦେଲେ ହେ ଦେଇ ବସ ପୁଣି ସେ ଦେଲେ ହେ ତାଙ୍କୁ ବରେ ମିଶ୍ରିତ କ୍ଷୀରାଦି ଦ୍ରବ୍ୟରେ ସେ ପାପ ଦ୍ୱନ୍ଦ ଫେନରରେ ଅନ୍ୟାବିଦିଶ ହଇ ସଂସାରେ ସେହି ଫେନକୁ ପକାଇଲେ ଜଳର ପାପ ନାଶ ବଲେ ଆଉ ଏମନ୍ତ ପ୍ରକାରେ ହେ ନୃପ ହରିକଳ୍ପିତ ହେଲା ପାପ ଏ ଅନନ୍ତରେ ହେ ସେ ଦୃଷ୍ଟାନ୍ତର ଯେଣୁ ସେ ତରହ ହୋଇ କୁମର ଯେଣୁ ସେ ହତ ହେଲା କୁମର ପୁତ୍ର ଶୋକରେ ହେ ଦୁଃଖେ ହୋଇ ଇନ୍ଦ୍ରଙ୍କୁ ଶତ୍ରୁ ବୁଦ୍ଧି ପାଇ ଓ ହୋମ ଆରମ୍ଭକୁ ବିଚାରି ବୋଲଇ ଅତି କ୍ରୋଧ ଧରି ଇନ୍ଦ୍ରର ଶତ୍ରୁ ଯେଉଁ ଜାତ ଯେବେ ଇନ୍ଦ୍ରକୁ କରୁ ହତ ଏମନ୍ତେ ବୋଲି ସେ ବଚନ କେତେ ଆହୁତି କଲା ଦାନ ପୁରୁଷେ ତହିଁରୁ ବାହାର ରୂପତା ଅତି ଭୟଙ୍କର ଯୁଗ ଅନ୍ତର କାଳେ ଯୋଜନ୍ତି ପ୍ରାଣୀଙ୍କୁ ଯେ ସହନେ କୃତାନ୍ତେ ଦିନକୁ ଦିନ ଅତି ଘୋରେ ବଡ଼ଇ ବିଶ୍ୱରୂପତାରେ ଦଗଦଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ କାନ୍ତି ତାହାର ବିରାଜଇ କସ୍ପାନ୍ତେ ମେଘ ପ୍ରାୟ ହୋଇ ତପତ ଦମ୍ବା ଶିକ୍ଷା ଜେନେ ସେ କଥା ବିରାହା ଯେତେ ସନେ ମଧ୍ୟାହ୍ନେ ରବି ପ୍ରାୟ ହୋଇ ବେନି ଲୋକଚନ ବିରାଜଇ ଅନଳ ତେଜ ପ୍ରାୟ ତାର ଏମନ୍ତେ ଶୁଳ ଧରି କର
বইলা অতি করতরে শবদ্ধ করে হে মহাঘরে নৃত্য করই মর্ত্যে হই পাদে কম্প্যই মহাদেই গুরু গুরুহা প্রায় বদন তেণুকে ଗ୍ରାସିବ ଗଗନ ଜିହ୍ୱା ବୁଲାଇଛି ଏ ସନ ଗଳିବ କିବା ତ୍ରିଭୁବନ ଅନ୍ତେ ଦନ୍ତ ଅତି ରୋହଦ୍ର ନିଶର ପୁଣି ପୁଣ ହୋଇ ସହନ আভীতি হইণ সর্বজন পালন্তি ঘেনিহীন জীবন দুষ্টার পুত্র সে এ যে বাপ লোকে পাইলে হে বহু তাপ পরম দারুণ অসুর এণু বৃত্তি নাহামটি তার ইন্দ্রদেব গহণ সহিতে মিলিলে তাহার অগ্রতে যে যাহা শাস্ত্র ধরি করে পিটিলে বৃতহর উপরে শস্ত্র যেতে কহ দেবঙ্কর সবু গলিলা হাসে অসুর শস্ত্রঙ্ক যেতে হেক দেবঙ্কর সবু গিলিলা হাসে অসুর এ অনন্তরে হে দেবগণ বিস্ময় হই হত জ্ঞান কৃষ্ণরে মত স্থির কলে কৃষ্ণরে মন স্থির কলে মহাপুরুষ হওয়ার দিলে দেবগণ উবাচ বল প্রেমানন্দবার হরি বল আপবন আকাশ যে অগ্নি জলর সহিতে অবনি এ মহাভূত হই এক ନିର୍ମିତ ହୋଇଛି ତ୍ରୈଲୋକ୍ୟ ବ୍ରହ୍ମା ସହିତେ ହେ ଆମ୍ଭମାନେ ଉଦ୍ଯୋଗ ପାଉଛନ୍ତି ମନେ ଯାହାକୁ ବଳି ଅମ୍ଭେମାନେ ଦେଇଣ ସବୁ ଅନୁକ୍ଷଣେ ଯେ କାଳ ଅନ୍ତଃର ବୋଲାଇ ସେ ଯାହାଠାରୁ ଭୟ ପାଇ ସେ ପ୍ରଭୁ ଆମ୍ଭର ଶରଣ କୁହନ୍ତୁ ଅଖିଳ କାରଣ ସେ ଅତି ବିସ୍ମୟପୂର୍ଣ୍ଣ କାମ ପ୍ରଶାନ୍ତ ସର୍ବଭୂତେ ସମ ଆଉ ଏମନ୍ତ ଯେ ପରମେଶ୍ୱର ତାହାଙ୍କୁ ତେଜି ଯେଉଁ ନର ଅନ୍ୟରେ ପଶହଇ ଶରଣ ତାହାଙ୍କୁ ମୂର୍ଖ ବୋଲି ଜାଣ ଶ୍ୱାନ ପଛକୁ ଧରି କରେ ଅଗମ୍ୟ ସୁଧି କେହୁ ଦରେ ଆଉ নৌকা রূপে হেণ সংসারে সুগৃহরে বাহান্দিণ যাହାର ମନୁ ଅଛନ୍ତି ଦୁଃଖର ତରି ଯାହାର ପ୍ରସାଦରୁ କରି ହେମନ୍ତେ ଯେଉଁ ମହାବାହୁ ତାରିବେ ବୃତା ସୁତ ତହୁଁ ପୂର୍ବେ ସ୍ୱୟଂଭୂତ ପଡ଼ି ଜଳେ ବାଲେ ଉଲ୍ଲଳ ପୂର୍ଣ୍ଣିମାଳେ ତେଜେ ଶବଦହ ମହାଘୋର ରଖିଲା ଯେ ନାଭି କମଳେ ସେ ଏକ ସଙ୍ଗେ ନାହିଁ କେହି ସେ ଭୟୁ ରଖିଲା କହି ଦୁରନ୍ତ ବାପ ଯେ ଦାରୁଣ ତହିଁ ରଖନ୍ତି ନାରାୟଣ ଯେ ଏକ ଈଶ୍ୱର ଅଟଇ ମାୟାରେ ଆମକୁ ସଜଇ ଜରୁରୀ ଜଗତ ପାଳନ ଚାର ପ୍ରସାଦ ଆମ୍ଭମାନ
ଯାହାର ମହିମା ପ୍ରସିଦ୍ଧି ଆମ୍ଭେ ନ ଜାଣୁ ମନ୍ଦ ବୁଦ୍ଧି ଆମ୍ଭେ ଈଶ୍ୱର ବୋଲି ମାନୁ ମୋହରେ ଯେ ସହନେ ଅଜ୍ଞାନୁ ଆସୁତ୍ରୀର ଠାରୁ ଆମ୍ଭେ ମାନେ ଦୁଃଖେ ପାଇଲୁ ଅନୁକ୍ଷଣେ ଋଷି ମନୁଷ୍ୟ ପଶୁ ଆଦି ସଂସାରେ ଯେତେ ଏକ ପ୍ରସିଦ୍ଧି ଯେ ପ୍ରଭୁ ଧରି ଅବତାର ଖଣ୍ଡନ୍ତି ଦୁଃଖକୁ ଆମ୍ଭର ଆମ୍ଭେଟି ସର୍ବରକ୍ଷିତ ରଖନ୍ତୁ ପ୍ରଭୁ ଜଗନ୍ନାଥ ସେ ଯେତେ ଯୁଦ୍ଧ ରକ୍ଷା କରୁ ଯାର ମହିମା ମହାମେରୁ ପରମ ପ୍ରଧାନ ପୁରୁଷ ଅଖିଳ ସଂସାରର ଈଶ ଅଖିଳ ଜନ୍ତୁଙ୍କର ଶରଣ ହେମନ୍ତେ ଯେଉଁ ନାରାୟଣ ଆମେ ତାଙ୍କର ଶରଣ ଆମକୁ କରହନ୍ତୁ କଲ୍ୟାଣ ସୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ ପଶ୍ଚିମ ଦିଗେ ହେ ରାଜନ ହୋଇଲେ ଆସି ସେ ପ୍ରସନ୍ନ ଶଙ୍ଖ ଚକ୍ର ଗହଦା କମଳ ଧରିଣ ପ୍ରଭୁ ଆଦି ମୂଳ ଆମିର ତୁଲ୍ୟ 16 ଜଣ ସେବୁ ଅଛନ୍ତି ଅନୁକ୍ଷଣ ଶିବର୍ଷ କୌସ୍ତହବର ବିନେ ବର୍ଷ କୌସ୍ତହବର ବିନେ ପୂର୍ଣ୍ଣ ହୋଇଣ ସର୍ବକ୍ଷଣେ ଶରଦ କମଳ ଲୋଚନ ବେଗେ ଦେଖିଣ ହୃଷ୍ଟ ମନ ଇନ୍ଦ୍ରାଦି ସଦସ ଦିଗପାଳେ ପ୍ରଭୁଙ୍କୁ ନମିଲେ ସକଳେ ଦଣ୍ଡବତ ପହଳି ଯାଜନ ସ୍ତୁତି କଲେ ଧୀରେ ଉଠିଣ ଦେବଗଣ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ତୁମ୍ଭେ ଯେ ସର୍ବହ ଯଜ୍ଞବର ତୁମ୍ଭଙ୍କୁ କରି ନମସ୍କାର ସକଳ ବାୟୁଧିକ ତୁମ୍ଭ ଚରଣ ମନୁ ଆମ୍ଭେ ଅଖିଳ ଈଶ୍ୱର ଗୋସାଇଁ ନମସ୍ତେ ପ୍ରଭୁ ଭାବଗ୍ରାହୀ ତୁ ପୁରୁହିତ ଶ୍ରେଷ୍ଠ ପର ନମସ୍ତେ ପ୍ରଭୁ ଚକ୍ରଧର ନିୟନ୍ତେ ନିୟନ୍ତା ତୁ ହି ତ୍ରିଗୁଣର ହୋତ ଗତି କ୍ରୀଡ଼ା ବିହାର ଏହା ସଂଖ୍ୟା କରିବା ପାଇଁ ବିଧାତା ସମର୍ଥ ନୁହଇ ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ ଆଦି ପୁରୁଷ ସର୍ବସ୍ୱର କେବଳ ଜଗତ ଆଧାର ପରମହଂସ ଲକ୍ଷ୍ମୀକାନ୍ତ ଜଗୁ ଜୀବନ ଜଗନ୍ନାଥ ଭୋନାଥ ପରମ ମଙ୍ଗଳ ପରମ କଲ୍ୟାଣର ମୂଳ ଭୋନାଥ ତୁମ୍ଭେ ହେ ଆମି ରାମ ସକଳ କାର୍ଯ୍ୟ ଭଗବାନ ତୁ ସର୍ବପରମ କାରଣ ଅଖିଳ ଭୂତ ହଙ୍କ ଭାବନ ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ ପରମହଂସ ମୁନି ଗଣେ ସେବନ୍ତୀ ଯାହାର ବିହରେ ପରମହଂସ ଦୀକ୍ଷା କରି ଅଜ୍ଞାନ ଦୂରେ ପରିହରି ଏକାନ୍ତ ଲୋକହର ଆମିରେ ପ୍ରଭାବ ଯାହାର ବିହରେ ହେମନ୍ତେ ପ୍ରଭୁ ତୋ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର ତୋର ମହିମା
तोहर महिमा बिहार ब्रह्मारे नुहई गोचर ए माया अखिल संसार बदेव बिहान तोहर त्रिगुण घेनी प्रभु तुही सर्वपालु संहारु मही पदेव ए माया संसारे त्रिगुण जति जेउ नरे परतंत्र रे हे बस होई शुभानुशुभ कर्म पाई ताहार शुभ शुभ फल तुम्भर तही आदि मूल हो स्वामी तुम्भे हे आमी सारस आमी राम सकल कल्पे हे उपशम तु सर्ववस्तुर बाहार एमंते मणु चक्रधर तोर विरोधे नाही पुण अपरीक्षित तोहर गुण संख्या नुहई तो महिमा तोते बाके कहरिब सीमा वितर्क विकल्प विचार प्रमाण न कहरे जाहार नाना विचार शास्त्र आदि संसार जेते हेक प्रसिद्धि एहा विचारी हि साधु जने तोते चिंतिबे हे दिव्य ज्ञाने दक्षिणे मति हि ताहांकर अभ्रम कराऊ चक्रधर सकल माया मय हेऊ नटर प्राय तु देखटाऊ यद्यप एक रूप हुए नाना रूप कुहु तुम्बे बह समी विषम बुद्धंकर अप्रदेश हेउ तुम नर रजोरे सर्प बुद्धि जेने एक तु दिशु भिन्न भिन्ने विचारे कह वस्तु तुहि सर्व ईश्वर तु गोसाई सकल जगत कारण शोभा पाउछि सर्वगुण प्रत्यक्ष नाम रूप धरी लक्षित हेउ नर हरि एक तु परहम पुरुष सकल ठारु अवशेष वनाथ महिमा तुम्बर अमृत रसहर सागर ताहा आस्वाद करी मने एकांते भक्ति जेउ जने विषय सुख हलेश छाड़ी नित्यतार से हेथांति बुड़ी सर्वामी सर्वभूत प्रिय अभय भगवान स्वरूप हुआ ए सर्वगुणे हे पूर्ण होई केतते जाने हे भावग्राही आओ अनवरते हे स्थिर मन तापादे करी हि देवगण हे मधुमथ हर ईश्वर आमिकु चिन्ह साधु नर कमल चरहणे तुम्बर सेबु अछंती हि निरंतर जे पाद पंकजरे ध्याये संसार गतागत जन नुहई जाहार प्रसादे गति लभई हि अप्रमादे त्रयलोक प्रभु भगवान हे त्रिविक्रम हनीय त्रिनयन त्रिलोक्यकर मनोहर अनुभाव रूप जाहार तुम्बे प्रकृति उधरती हेमंते जेते हे कदयिति एहांक कर्म भाग्य फल नाशा शांति की कर आदि मूल आमी माया रे हे सुर कर मृग सहिते हे जलचर हे आदि जेते हे कपर
ଯଥା ଅପରାଧେ ହେ ଦଣ୍ଡ କର, ହେମନ୍ତେ ତୁମ୍ଭେ ହେ ଯେ ଈଶ୍ୱର। ଅବୃତକୁ ବନା ହାତ ସଂହର, କହିଲୁ ପ୍ରଭୁ ଭାବଗ୍ରାହୀ। ଯେବା ତୁମ୍ଭର ଇଚ୍ଛା ହୋଇ, ତୋର ତନୟ ହେଉ ଆସେ ହେଉ ଆମେ। ବନାଥ ଆମ୍ଭେ ହେ ପିତା ତୁମ୍ଭେ, ତୋହର ଚରହଣ ନିକଳ। ବନ୍ଦୀ କରିଛି ଆମ୍ଭ ମନ, ଆପଣା କରି ଆମ୍ଭ ମନ। ରକ୍ଷିଣ ଅଛୁ ଭଗବାନ, ଆମ୍ଭଙ୍କୁ ଅନୁକମ୍ପା କରି। ଏହା ଦେଖାଅ ନରହରି, ବିଶଦ ହାସ ମୋହର। ବଦନ ଈଶହଣ ତୁମ୍ଭର, ଶୁଭୁଛି ଯହୁଁ ମଧୁରସ। ଅମୃତ ସମଃ ପିତବାସ, ଆମିର ତ୍ରାସ ଦୂର କର। ଭୋନାଥ ଶରହଣ ତୋହର, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ। ଏହା କାରଣୁ ତୁମ୍ଭେ ହୁଅ, ସକଳ ଜୀବେ ହେ ପୂର୍ଣ୍ଣ ହୋଇ। ଅକ୍ଷୟ ବ୍ରହ୍ମ ରୂପ ବହି, ତୁ ସର୍ବ ମାୟାମୟ ରୂପ। ଅଶେଷ ପ୍ରଧାନ ସ୍ୱରୂପ, ତୁ ଦେବ କାଳ ପାତ୍ର ହୋଇ। ସକଳ ଠାରେ ହେ ଅଛୁ ରହି, ସକଳ ବ୍ୟାପୀ ଚକ୍ରଧର। ଆକାଶ ଶରୀର ତୋହର, ପରମ ବ୍ରହ୍ମ ରୂପ ତୁହି। ଥାଉ ତୁ ଆମି ରୂପ ବହି, ଆମ୍ଭେ ଅଗ୍ନିର କଣା ପ୍ରାୟେ। କିସ କହିବୁ ଦେବରାଏ, ଆମ୍ଭେ ପରମ ଗୁରୁ ତୁହି। ତୋ ପାଦେ ସତଃ ଦଳ ଦୁଇ, ବିବିଧ ପାପ କର୍ମ ମୋହେ। ସଂସାରେ ଯେ ବାହା ଶ୍ରମ ହୋଏ, ଛେଦଇ ଯେ କହଳ କମଳ। ଛାୟାରେ ଆମ୍ଭେ ତାର ମୂଳ, ଆଶ୍ରୟ କରି ଆମ୍ଭ ମନ। ଅଛି ହେ ପ୍ରଭୁ ଭଗବାନ, ଆମ୍ଭର କାର୍ଯ୍ୟ ଆଦି ମୂଳ। ଭୋନାଥ କର ତୁ ସଫଳ, ହେ ପ୍ରଭୁ ଏତିହି ଭୁବନେ। ଗ୍ରାସୁଚି ତୃଷାହାର ନନ୍ଦନେ, ବଳ ଆୟୁଧ ଯେ ଆମ୍ଭର। ନାସୁଚି ପାପୀ ବୃତାସୁର, ଏବେ ବିନାଶ କର ତାକୁ। ହେ କୃଷ୍ଣ ଆମ୍ଭର ତେଜକୁ, ନମସ୍ତେ ପ୍ରଭୁ ସୁଧ ହିଂସ। ବିହାର ହୃଦୟ ଆକାଶ, ନମସ୍ତେ ପ୍ରଭୁ କୃଷ୍ଣ ଋତି। ବ୍ରହ୍ମାଣ୍ଡେ ଯାର ଯଶ ଶୋଇ, ଭବସାଗର ପଥ ଶ୍ରମ। ତୁ ତାହା ନାଭୁ ଭଗବାନ, ପରମ ଗତି ଶ୍ରେଷ୍ଠ ଗତି। ନମସ୍ତେ ପ୍ରଭୁ ଦାସରଥି, ପବନ ଆକାଶ ଯେ ଅଗ୍ନି। ଜଳ ସହିତେ ଯେ ଅବନି, ବ୍ରହ୍ମାଦିଏ କରି ଆମ୍ଭମାନେ। ଉଦର କରି ଅଛି ମନେ। ଶୁକ ଉବାଚ, ବୋଲ ପ୍ରେମାନନ୍ଦବାର ହରି ବୋଲ। ହେ ଅନନ୍ତରେ ହେ ରାଜନ, ସ୍ତୁତି କରନ୍ତି ଦେବଗଣ। ସଦାରେ ସ୍ତୁତି ଗୁଣି ହରି, ସନ୍ତୋଷେ ହେଲେ ଦଇତାରି। ଶୁଣି ସାନନ୍ଦ ଭଗବାନ, ଦେବଙ୍କୁ ବୋଲହନ୍ତି ବଚନ। ଭଗବାନ ଉବାଚ, ବୋଲ ପ୍ରେମାନନ୍ଦବାର ହରି ବୋଲ। ତୁମ୍ଭେ ସୁବିଦ୍ୟା ସ୍ତୁତିରେ, ସନ୍ତୋଷ ହେଉ ଦେବବରେ। ଯେଉଁ ସ୍ତୁତିର ପରସାଦେ, ସ୍ତୁତି ଭକତି ମୋର ପାଦେ। ତତ୍ତ୍ୱଜ୍ଞ ଏକାନ୍ତେ ଯେ ମତି, ମତହୁଁ ଅନ୍ୟ
मतहु अन्य न बांछन्ति मुहि प्रसन्न होए जारे किय बा दुर्लभ ताहारे गुणरे वस्तु जे बख गुणरे वस्तु जे देखन्ति एमन्ते कृष्ण कृपः आगुणरे वस्तु जे देखन्ति एमन्ते कृपहण जे छन्ति से आमी श्रेय न जानन्ति संसार मोहे से पड़न्ति जे विद्यावंत ए जगते से श्रेय चिंती मोर मोक्ष पथे इच्छा न रहे ताहा इच्छा न रही ताहार असकर्म काम देई हस्तर हे इंद्र आज हर सरी तुम्भर होई कल्याण अर्थ अर्थर्वण जे हे ऋषिवर माग ताहांकर शरीर विद्या तप ब्रहत जाहार अपवित्र होइछि शरीर प्रार्थना तुम्भ मान कले धर्मज्ञ अंग देव बले अस्ति ताहांकर आनिब आयुध वज्र बढ़ाइब विश्वकर्मा निर्मित करी वज्र को धरी वज्रधारी से वज्र करी वृत्तासुत छेदिव गुण पुरंदर मोहर जेते हे युक्त होई शत्रु नाशिब देव साई आवृत कुकरी प्राणे हत स्वर्ग लभिब देवदूत जेते जस से आयुध पुणी हूँ लभिब संपद मोर भक्त मानकर हिंसा न रहिब पुरंदर बोलोई दास जगन्नाथ इंद्रंकु कृष्ण कृपाचित इति श्रीमद्भागवते महापुराणे परमहंस्या संहिता षष्ठ स्कंदे नवम अध्याय दशम अध्याय षष्ठ स्कंद दशम अध्याय शुक उवाच बोल प्रेमानंदवर हरि बोल हे रूपे इंद्र कुकहीन विश्वास भाव भगवान देवता माने हे देखुथिले तक्षणे अंतः ध्यान हेले श्रीकृष्ण आज्ञा परमाणे मागिले जाई देवगणे महत ऋषि हे अर्थवर्ष जात हूँ इंद्र परित्राण हर से ऋषि अर्थवण बोइले देव गणे शुण जंतुक प्राय परित्राणे दुस्तर दुख निवारणे तुम्भ स्वभाव देवगण मरण दुख को न जान जीवन पाई ही प्राणीकर सुत सकल है संसार एमंते प्राणी ही अच्छी नहीं जीवन मागी हिले दियई जेबे मागिब नारायण तेबे बा करे हे देवगण उवाच बोल प्रेमानंदवर हरि बोल ओम भूर्भुवस्व तस्य मिश्रवरेण्यं भर्गदेव स्वाधीमहि धियो यो न प्रचोदयात् नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्